ମୁଁ ଜାଣିବାରେ ସବୁ ଛୁଆ ମାନେ ଗାଡି କିମ୍ବା ଖେଳନାରେ ଖେଳନ୍ତି, ହେଲେ ମୋ ପୁଅ ବାଡି ଗୁଡାକୁ ହାତୀ ଘୋଡା ଡାଇନୋସର ସବୁ କରିକି ସେଗୁଡାକରେ ଖେଳେ। ଆଉ ଯଦି ଗାଡି ଆଣିଦବ ତାହେଲେ ଦିନେରୁ 2 ଦିନ ଯାଇକି ସେଗୁଡିକୁ ଭାଙ୍ଗିଦବ। ହ୍ୟାଲୋ ସମସ୍ତେ ମାନେ ୱେଲକମ୍ ଟୁ ମାଇ ନ୍ୟୁ ମିନି ବ୍ଲଗ। ତ ସକାଳୁ ସକାଳୁ ଆମେ ସବୁ କାମ ସାରିକି ଗାଧେଇବା ପାଇଁ ପଳେଇଥିଲୁ। ସପ୍ଲାଇ ପାଣି 9ଟା କହିଲା ବେଳେ ବନ୍ଦ ହେଇଯାଉଛି, ସେଥିପାଇଁ ଆମକୁ କେନାଲ ଯିବାକୁ ପଡିଲା। ଆମେ ମା ପୁଅ ଗାଧେଇ ସାରିକି ପଳେଇ ଆସିଥିଲୁ। ଲୁଗା ଗୁଡାକ ଶୁଖେଇ ସାରିଲା ପରେ ଆଗ ଟିକେ ସଜବାଜ ହେଇଗଲି। ଏପଟେ ମୋ ପୁଅ ଗୋଟେ ପକ୍ଷୀ ଆଣିକି କହୁଛି ମତେ ଟିକେ ମମି କୁତୁ କୁତୁ କରିଦିଅ। ଆଉ ହଁ, ଏଇ ଅଭ୍ୟାସଟା ବି କେବଳ ମୋ ପାଇଁ, କାରଣ ମୁଁ ବି ସବୁବେଳେ କାନ କୁତୁ କୁତୁ କରେ। ତାପରେ ମୁଁ ସଜବାଜ ହେଇ ସାରିଲା ପରେ ଖାଇବା ପିଇବା କରି ନେଇଥିଲୁ। ଖାଇବାର ଭିଡିଓଟି ମୁଁ କରିପାରି ନଥିଲି, ଆପଣ ମାନେ ତ ଜାଣିଥିବେ ଏବେ ବହୁତ ଜୋରେ ଖରା ହେଲାଣି, ସେଥିପାଇଁ ମୁଁ ଶାଢୀଟିକୁ ଖୋଲି ଦେଇ ଡ୍ରେସ ଟିକେ ପିନ୍ଧି ଦେଇଥିଲି। ଆଉ ହଁ, ବେଳାରେ କିଛି ସମୟ ଶୋଇ ସାରିଲା ପରେ ଉଠିକି ବେଲା ଗୁଡାକ ମାଜିବା ପାଇଁ ଆମେ ବାହାରି ଯାଇଥିଲୁ। ଆଜି ବି ଆମର ସପ୍ଲାଇ ପାଣି ଛାଡି ନଥିଲା। ଏପଟେ ସପ୍ଲାଇ ପାଣି ନ ଛାଡିଲେ ଆମର ବହୁତ ଅସୁବିଧା ହୁଏ, କାରଣ କେନାଲରେ ବି ପାଣି ଶୁଖିଯାଏ। ଏବେ ମୁଁ ବେଲା ଗୁଡିକୁ ଧରିକି କେନାଲକୁ ଯିବାକୁ ଲାଗି ପଡିଲି। କେନାଲରେ ନା ଖରା ଦିନରେ ପାଣି ପୁରା ଶୁଖେଇ ଦିଏ, ଆମକୁ ଗାଧେଇବାକୁ ନଦୀକୁ ଯିବାକୁ ପଡେ। ଆଉ ହଁ, ଏଇ କେନାଲ ପାଣିଟି ବି ନଦୀରୁ ହିଁ ଆସେ। ଆପଣ ନଦୀରେ ଗାଧାନ୍ତି ନା କେନାଲରେ ନା ପୋଖରୀରେ ନିହାତି ଜଣେଇବେ। ଆମ କେନାଲରେ ନା ବହୁତ ସାରା ମାଛ ହେଇଛନ୍ତି। ମୁଁ ବେଲା ଗୁଡିକୁ ମାଜି ସାରିଲା ପରେ ଧୋଇକି ସବୁ ମାଣ୍ଡିଆରେ ରଖିବାକୁ ଲାଗି ପଡିଲି। ଘରେ ମୁହଁ ଧୋଇ ହେବା ଅପେକ୍ଷା କେନାଲରେ ଧୋଇକି ପଳେଇବା, ପାଣି ନଷ୍ଟ ହବନି ବୋଲି ମୁଁ ଭାବିଲି। ମୁହଁ ଧୋଇ ସାରିଲା ପରେ ଆମେ ଘରକୁ ବେଲା ଗୁଡିକୁ ଧରିକି ପଳେଇ ଆସିଥିଲୁ। ତାପରେ ଟିକେ ମୁଁ ସଜବାଜ ହେଇଯାଇଥିଲି, କାହିଁକି ନା ଆମକୁ ଟିକେ ଦୋକାନ ଯିବାର ଥିଲା। ମୁଁ ଆଉ ମୋର 2 ଭାଉଜ ଆଉ ମୋ ପୁଅ ମିଶିକି ଆମେ ଦୋକାନ ଚାଲି ଆସିଥିଲୁ। ଏପଟେ ମୋ ପୁଅ ଗାଡି କିଣିଦିଅ ବୋଲି ଜିଦ୍ କରୁଥିଲା। ଯଦି ଆଜିର ମିନି ବ୍ଲଗଟି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍ କମେଣ୍ଟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।